ପାଞ୍ଚଟି ସନ୍ତାନକୁ ଛାଡ଼ି ମା ଘର ଛାଡ଼ି ପଳାଇଛନ୍ତି ଆଉ ମାକୁ ଝୁରି ହେଉଛନ୍ତି ପାଞ୍ଚଟି ପିଲା। ମା ତୁ ଯେଉଁଠି ଅଛୁ ଘରକୁ ପଳେଇ ଆସ, ତୋ ବିନା ଆମେ ବଞ୍ଚି ପାରିବୁନୁ। ହଁ ଆଜ୍ଞା, ଇଏ କୌଣସି ଫିଲ୍ମ ବା ଯାତ୍ରାର ସଂଳାପ ନୁହେଁ। ଦୀର୍ଘ 22 ଦିନ ହେବ ଜଣେ ମା ଯାହାର କି ପାଞ୍ଚଟି ଛୋଟ ଛୋଟ ପିଲା ରହିଛନ୍ତି, ସେ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଛନ୍ତି। ତାଙ୍କର 2 ବର୍ଷ 5 ମାସର ପୁତ୍ରଟିଏ ମଧ୍ୟ ରହିଛି। ତେବେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ରତାଇ ପଞ୍ଚାୟତର ଶଙ୍କରପୁର ଗ୍ରାମରେ। ଦୀର୍ଘ 13 ବର୍ଷ ତଳେ ଜୟନ୍ତ ମାଝୀ କୁମ୍ଭାରୀ ଗ୍ରାମର ସସ୍ମିତା ମାଝୀଙ୍କୁ ବୈଦିକ ରୀତିରେ ବିବାହ କରିଥିବା ବେଳେ 4ଟି ଝିଅ ଓ ଗୋଟିଏ ପୁଅ ମିଶାଇ ମୋଟ 5ଟି ସନ୍ତାନ ଥାଇ ବେଶ ହସ ଖୁସିରେ ସଂସାର ଚଳାଇଥିଲେ। ତାଙ୍କ ସଂସାର ଉପରେ କେଉଁଆଡ଼ୁ ଘୋଟି ଆସିଲା କଳା ବାଦଲ। ଗତ 22 ଦିନ ପୂର୍ବରୁ ସସ୍ମିତା ନିଜ ସ୍ୱାମୀ ଓ ଛୋଟ ପିଲାମାନଙ୍କୁ ଛାଡ଼ି କେଉଁଆଡ଼େ ପଳାଇଛନ୍ତି। ସ୍ୱାମୀ ଜୟନ୍ତ ସମ୍ପର୍କୀୟ ତଥା ବିଭିନ୍ନ ସ୍ଥାନରେ ଖୋଜିବା ପରେ ନିରାଶ ହୋଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ସବୁଠାରୁ ହୃଦୟ ବିତାର ଘଟଣା ଦେଖିବାକୁ ମିଳିଛି ମାଆକୁ ଝୁରି ହେଉଛନ୍ତି ଛୋଟ ଛୋଟ ପିଲାମାନେ। ମା ବିନା ସେମାନେ ଯେମିତି ପ୍ରତି ମୁହୂର୍ତ୍ତରେ ଛଟପଟ ହେଉଛନ୍ତି। ସସ୍ମିତା ଯେଉଁଠି ବି ଥାଆନ୍ତୁ ନା କାହିଁକି ତୁରନ୍ତ ଘରକୁ ଫେରି ଆସିବାକୁ ଆକୁଳ ନିବେଦନ କରିଛନ୍ତି ସ୍ୱାମୀ, ଶାଶୁ ଶ୍ୱଶୁର, ପଡ଼ୋଶୀ ଓ ପିଲାମାନେ। ତେବେ ଯଦି କେହି ସହୃଦୟ ବ୍ୟକ୍ତି ସସ୍ମିତା ମାଝୀଙ୍କର ସନ୍ଧାନ ପାଆନ୍ତି ତେବେ ମୋବାଇଲ ନମ୍ବର 8984163137 ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ। ତୁ ଯାହା କହିବୁ ମୁଁ ସେଇଆ ମାନିବି। ତୁ ପଳେ ଅଟୋ ରାତି ସାରା କାନ୍ଦୁଛି, ତୁ କିଲି ହେଲା, ତୁ ପଳେ ଯାହା ଭୁଲ କରିଛୁ ମୁଁ ସେଟା କ୍ଷମା କରିଦେବି। କେଇଠି ଅଛୁ ମୋ ନମ୍ବର ଫୋନ କର 8637239586। ମୁଁ ସେଟା କ୍ଷମା କରିଦେବି। ତୁ ଆଇ ହେଲା, ଛୁଆଙ୍କ କଥା ତୁ ଛୁଆଙ୍କୁ ବି ଦେଖ। ତୁ ଯାହା କହିବୁ, ତୁ ଯେଟା କହିବୁ ମୁଁ ସେଇଟା ମାନିବି। ତୁ ଚାଲେ ହେଲା। ଆଉ ଯିଏ ବ୍ୟକ୍ତି ତାଙ୍କୁ ରଖିଛନ୍ତି ମୋ ନମ୍ବର ନିଅନ୍ତୁ 8637239586।